ନମସ୍କାର ଜୁହାର ମୁଇଁ ଅମିତ ମନ୍ଦୋଦରୀ ଆପଣମାନଙ୍କ ଲାଗି ଗୋଟେ ବହୁତ ବ୍ୟୁଟିଫୁଲ୍ ବ୍ଲଗ୍ଟେ ମୁଇଁ ନେଇକରି ଆସୁଛି ଆପଣମାନେ ଯଦି ଫିଟ୍ ଆକ୍ଟିଭ୍ ଏନର୍ଜେଟିକ୍ ରହିବାର ଲାଗି ଚାହୁଁଛନ୍ ଡିଜିଜ୍ ଫ୍ରି ରହିବାର ଲାଗି ଚାହୁଁଛନ୍ ୱେଟ୍ ଲସ୍ କରିବାର ଲାଗି ଚାହୁଁଛନ୍ତି ଆଉ ୱେଟ୍ ଗେନ୍ ୟା ବଡି ବିଲ୍ଡିଂ କରିବାର ଲାଗି ଚାହୁଁଛନ୍ ନିଜକେ ପ୍ରଡକ୍ଟିଭ୍ ଆଉ ଆକ୍ଟିଭ୍ ରଖିବାର ଲାଗି ଚାହୁଁଛନ୍ ହେଲେ ଏଇ ବ୍ଲଗ୍ ସିରିଜ୍ଟା ଆପଣଙ୍କ ଲାଗି ବହୁତ ହେଲ୍ପଫୁଲ୍ ହେ ଆପଣମାନେ ଯଦି ବିଗିନର୍ ବି ଏହା ତ ଆପଣଙ୍କ ଲାଗି ସ୍ପେସିଫିକ୍ ସଲ୍ୟୁସନ୍ ଅଛି ସବୁ ଇନଫର୍ମେସନ୍ ଅଛି କି ଫୁଲ୍ ବଡି ୱାର୍କଆଉଟ୍ ଆପଣମାନେ ଏଇ ଭିଡ଼ିଓ ଥ୍ରୁରୁ କରିପାରିବେ ଯେନ୍ ବ୍ଲଗ୍ ତାକେ ଆସ୍ବା ବେଶୀ ସେ ବେଶୀ ଭଲ ପାଇବାର ଦେବେ ବହୁତ ମେହନତ କରୁଛେ ମୋର ଫିଟନେସ୍ ୱାର୍କଆଉଟ୍ ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛେ ମୁଁ କେନ୍ତା ନିଜେ ଫିଟ୍ ଆଉ ଆକ୍ଟିଭ୍ ରଖିବାର ଲାଗି କେତେ ସାରା ଷ୍ଟ୍ରାଟେଜିସ୍ ୱାର୍କଆଉଟ୍ର ଫଲୋ କରୁଛି ସେ ସବୁ ଜିନିଷ ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ସେୟାର କରୁଛେ ଆପଣମାନେ ଯଦି ଭଲ ଟ୍ରେନର ବି ହାୟର କଲେ ବହୁତ ପଇସା ପେ କଲେ ବି ରେଗୁଲାର ଫଲୋ ଅପ୍ସ ନେଇ ମିଳେ ତ ମେଲ୍ ଫିମେଲ୍ ଆପଣ ସମସ୍ତେ ଏଇ ଜିନିଷଟାକୁ ଫଲୋ କରିପାରିବେ କେବେ ବି ଭିଡ଼ିଓକୁ ଦେଖିକରି ଆପଣମାନେ ସବୁ ଜିନିଷକେ କରିପାରିବେ କିଛି ଯଦି ଆଉ ବି ଇନଫର୍ମେସନ୍ ଦରକାର କିଛି ସ୍ପେସିଫିକ୍ ୱାର୍କଆଉଟ୍ ରୁଟିନ୍ ଦରକାର ତ ସେଥିର୍ଲାଗି ବି କମେଣ୍ଟ କରିବେ ମୁଁ ସେଥିର୍ଲାଗି ବି ଭିଡ଼ିଓ ଆପଣଙ୍କର ଡେ ଆଣବି ତା ବି କି ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେନ୍ତା ଲାଗିଲା ବ୍ଲଗ୍କେ ୱେଟ୍ କରୁ ଜଲ୍ଦି ଆସିଯିବ ବଟ୍ କମେଣ୍ଟ ଜରୁର କରିବେ ଆଗକେ ସେୟାର କରିବେ ସମସ୍ତଙ୍କୁ ଜୁହାର ଗୁଡ଼ ମର୍ଣ୍ଣିଂ ବି ପହଞ୍ଚିଗଲି ମୋ ଡେଷ୍ଟିନେସନ୍ ପ୍ଲେସ୍କେ କାଲିଟା ବର୍ଷା ବହୁତ ହେଇଥାଏ ତ ଜାଗାଟା ଟିକେ ଇଏ ଅଛେ ଟିକେ ମନକର ଲାଗି ଆଜି ବିସ୍କୁଟ୍ ଅଣା ହେଇଛେ ବିସ୍କୁଟ୍ ଦିଆହେବା ତ ଆପଣ ସମସ୍ତଙ୍କୁ ନମସ୍କାର ଜୁହାର ଆଉ ମୋର ଗୁଡ଼ ମର୍ଣ୍ଣିଂ ଆଜିର ବ୍ଲଗ୍କେ ଷ୍ଟାର୍ଟ କରିବାର ଆଗରୁ ଆପଣମାନଙ୍କୁ ମୁଁ ଗୋଟେ କମିଟମେଣ୍ଟ ମାଗ୍ବି କି ଆଜିର ଭିଡ଼ିଓକେ ଲାଷ୍ଟ ତକ୍ ଦେଖ୍ବେ ଆଉ ଫିଜିକାଲ୍ ୱାର୍କଆଉଟ୍ କରିବାର ଲାଗି ଆଜିନୁ କମିଟମେଣ୍ଟ କରିବେ ନିଜର ହେଲ୍ଥ ବ୍ୟୁଟି ୱେଲନେସ୍ ଲାଗି ଟିକେ କାମ କରିବେ ୱାର୍କଆଉଟ୍ କରିବେ ନିଜେ ବହୁତ ବଢ଼ିଆ ଫିଲ୍ କରିବେ ତ ଚାଲୁ ଦେଖ୍ମା ବ୍ଲଗ୍କେ ଜୁହାର ମୁଇଁ ଅମିତ କୁମାର ମନ୍ଦୋଦରୀ ଆପଣ ସମସ୍ତଙ୍କୁ ମୋର ସବୁ ବ୍ୟୁଟିଫୁଲ୍ ଭିୟର୍ସ ମାନଙ୍କେ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ରେ ମୁଇଁ ୱେଲକମ୍ କରୁଛେ ସ୍ୱାଗତ କରୁଛେ ତ ଆଜିର ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ସ୍ପେଶିଆଲ ରିକ୍ୱେଷ୍ଟ କରୁଛେ କି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବହୁତ କିଛି ଇନଫର୍ମେସନ୍ ଆପଣଙ୍କ ଲାଗି ଅଛି ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ମୋର ଫିଟନେସ୍ ୱାର୍କଆଉଟ୍ ରୁଟିନ୍ ସେୟାର କରୁଛେ ଆପଣମାନେ କେନ୍ତା ଫିଟ୍ ରହିପାରିବେ ଆକ୍ଟିଭ୍ ରହିପାରିବେ ଏନର୍ଜେଟିକ୍ ରହିପାରିବେ ଡିଜିଜ୍ ଫ୍ରି ରହିପାରିବେ ସବୁବେଳେ ପ୍ରଡକ୍ଟିଭ୍ ରହିପାରିବେ ନିଜର ପଟେନ୍ସିଆଲ୍କେ ପାଇପାରିବେ ତ ଫିଜିକାଲି ଷ୍ଟ୍ରଙ୍ଗ ରହିବା ଲାଗି ଫିଜିକାଲି ଆମକେ ୱାର୍କଆଉଟ୍ କରିବାକେ ବି ପଡ଼ୁଛି ଆଉ ଏଇଟା ଆମ ରେସ୍ପନ୍ସିବିଲିଟି କି ଆମେ ନିଜର ହେଲ୍ଥର ଟେକ୍ କେୟାର କରମା ତ ସେଥିଲାଗି ଆଜିର ବ୍ଲଗ୍ରୁ ମୁଁ ଆପଣଙ୍କୁ କହୁଛେ କି ଏଇ ରୁଟିନ୍କେ ଆପଣମାନେ ଫଲୋ କରିପାରିବେ ଆପଣମାନେ ଯଦି ବିଗିନର୍ ହଁ ନୂଆ ଷ୍ଟାର୍ଟ କରୁଛନ୍ ମେଲ୍ ଫିମେଲ୍ ସମସ୍ତଙ୍କର ଲାଗି ବହୁତ ଇଜି ରୁଟିନ୍ ଆପଣମାନେ ଏଇଟାକି ଫଲୋ କରିକି ପ୍ରାକ୍ଟିସ୍ କରିପାରିବେ ଆଉ ଆପଣମାନେ ଇନଷ୍ଟାଣ୍ଟ ରେଜଲ୍ଟ ପାଇପାରିବେ ଆପଣମାନେ ଫିଲ୍ ଗୁଡ଼୍ ଏକ୍ସପିରିଏନ୍ସ ନେବେ ତ ମୁଁ ଆପଣମାନଙ୍କୁ ଏଇ ଗୋଟେ ହିଁ ରିକ୍ୱେଷ୍ଟ କରିବି କି ନିଜର ହେଲ୍ଥ ଲାଗି ନିଜର ଲାଗି ଗୋଟେ ପଜିଟିଭ୍ ଷ୍ଟେପ୍ସ ନେବେ ୱାର୍କଆଉଟ୍ କରିବାର ଲାଗି ଆଉ ଆଉ ବି କିଛି ଯଦି ସ୍ପେସିଫିକ୍ ଭିଡ଼ିଓଜ୍ ଦରକାର ତ ସେଇଟା ବି ମୁଁ ଆପଣମାନଙ୍କ ଲାଗି ଧୀରେ ଧୀରେ ଆଣିବି ମୋ ଚ୍ୟାନେଲ୍ରେ ତ ଏଇଟା ମୁଁ ସିରିଜ୍ ଷ୍ଟାର୍ଟ କରିଛେ ହେଲ୍ଥ ୱେଲନେସ୍ ରିଲେଟେଡ଼୍ ତ ମୁଁ ବହୁତ ସାରା ଜିନିଷ ଆଣିବି ଡାଇଟ୍ ଏକ୍ସରସାଇଜ୍ ୱାର୍କଆଉଟ୍ ନ୍ୟୁଟ୍ରିସନ୍ ଟିପ୍ସ ବହୁତ ସାରା ଜିନିଷ ଆଣିବି ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛେ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉ ତ ନୋଟିଫିକେସନ୍ ବେଲ୍ ଆଇକନ୍କେ ପ୍ରେସ୍ କରିଦେଉ ତାକି ବହୁତ ଭିଡ଼ିଓ ଆସିବା ସବୁ ଭିଡ଼ିଓର ଅପଡ଼େଟ୍ସ ମାନେ ପାଇପାରିବେ ତ ଚାଲୁ ଭିଡ଼ିଓକେ ଦେଖ୍ମା ତ ଏବେ ଆମେ ଷ୍ଟାର୍ଟ କର୍ମା ଷ୍ଟ୍ରେଚିଂ ଅପର୍ ନୁ ଲୟର୍ ଉପର୍ ନୁ ଆମେ ତଲ୍ ଆମର ଯେତିକି ବି ଏରିଆଜ୍ ଅଛି ତ ସବୁ ଏରିଆଜ୍ରେ ଆମେ ଷ୍ଟ୍ରେଚିଂଟା କର୍ମା ତ ଆପଣମାନେ ବି ଭିଡ଼ିଓକେ ଦେଖିକରି ଜାଣିପାରିବେ ଆଉ ଆପଣମାନେ ବି କରିପାରିବେ ଯଦି ଆପଣମାନେ କରୁଛନ୍ ହେଲେ କମେଣ୍ଟ କରିକରି ବତାବେ ତ ମୁଇଁ ଭିଡ଼ିଓକେ ଟିକେ ଫାଷ୍ଟ ଫର୍ୱାର୍ଡ଼ରେ ସ୍କିପ୍ କରିକରି ନେଇକରି ଯିବି କାହିଁକି ବହୁତ ଲମ୍ବା ଭିଡ଼ିଓ ଅଛେ ମୁଇଁ ଆପଣମାନଙ୍କୁ ଟିକେ ସର୍ଟ କରିବି ଯେନ୍ ମେନ୍ ଏକ୍ସରସାଇଜ୍ଟା ମୁଁ ଆପଣଙ୍କୁ ଦେଖାବି ଫିର୍ ଧୀରେ ଧୀରେ ଫାଷ୍ଟ ଫର୍ୱାର୍ଡ଼ରେ ସ୍କିପ୍ କରତେ ନେତେ ଯିବି ତ ଆପଣମାନଙ୍କୁ ପୁରା ଇନେ କୋର୍ ୱାର୍କଆଉଟ୍ ରୁଟିନ୍ଟା ଅଛେ ଆପଣମାନେ ଏଇଟାକେ ଦେଖିକରି ଘରେ କରିପାରିବେ ବହୁତ ଇଫେକ୍ଟିଭ୍ ୱାର୍କଆଉଟ୍ ଏଇଟା ରୁଟିନ୍ ଆପଣମାନଙ୍କୁ ୱିଦିନ୍
ଡେଜ୍ ୱିଦିନ୍ ଅ ହପ୍ତାହରେ ଆପଣମାନଙ୍କୁ ଗୋଟେ ପଜିଟିଭ୍ ରିଜଲ୍ଟ ଆପଣମାନଙ୍କୁ ଦେଖିବା ଷ୍ଟାର୍ଟ କରିବା, ଆପଣଙ୍କର ଫ୍ଲେକ୍ସିବିଲିଟି ଇମ୍ପ୍ରୁଭ୍ ହେବା, ଆପଣମାନଙ୍କ ଷ୍ଟେମିନା ବିଲ୍ଡଅପ୍ ହେବା, ଆପଣମାନେ ଆକ୍ଟିଭ୍ ଫିଲ୍ କରିବା ଷ୍ଟାର୍ଟ କରିବେ। ତ ବେସିକାଲି ଷ୍ଟ୍ରେଚିଂଟା ଆମର ପୁରା ବଡ଼ିରେ ବ୍ଲଡ୍ ସର୍କୁଲେସନ୍କେ ଇମ୍ପ୍ରୁଭ୍ କରାସି, ସର୍କୁଲେସନ୍କେ ହେଲ୍ଦି କରସି, ତାର୍ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ର ଟ୍ରାନ୍ସପୋର୍ଟେସନ୍କେ ପ୍ରପର୍ କରସି। ଆମର ବଡ଼ିରେ ଯେତ୍କି ବି ପେନ୍ ହେସି, କିଛି ଇୟର୍ ଲଗ୍ ବଗେରା ହେସି, ତ କଜ୍ ଅଫ୍ ବଡ଼ିରେ ଅକ୍ସିଜେନ୍ର ଟ୍ରାନ୍ସପୋର୍ଟେସନ୍ଟା ସପ୍ଲାଇଟା ପ୍ରପର୍ ହେଇନି ପାରେ। ତ ଆମେ ଯେତେବେଳେ ବି ଆମେ ବେଡ୍ରୁ ରାତିରେ ଆସୁ, ଆମର ଶୋଇଲା ଶୋଇବାର ଆଲାଇନ୍ମେଣ୍ଟ ସାରା ପ୍ରୋବ୍ଲେମ୍ ହେସି। ତ ଆମେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଚର୍ରେ ବି ଶୋଇସୁଁ। ତ ଷ୍ଟ୍ରେଚିଂଟା ଆପଣଙ୍କୁ ହେଲ୍ପ କରସି କି ବଡ଼ିକେ ଫିର୍ ରିକଣ୍ଡିସନ୍ରେ ମୋଡ଼୍ରେ ଆଣିବାର ଲାଗି, ବଡ଼ିରେ କେନ୍ସି ଜାଗାରେ ବି କିଛି ଡିପୋଜିଟ୍ ଅଛେ, ଏୟାର୍ ଲକ୍ ଅଛେ, ତ ସେଟାକେ ସେ ବଡ଼ିରୁ ରିଲିଜ୍ କରସି, ଆପଣଙ୍କୁ ଆକ୍ଟିଭ୍ ଫିଲ୍ କରାସି। ତ ଆପଣମାନେ ଦେଖନ୍ତୁ, ଏଇଟା ମୁଇଁ ଯେତେବେଳେ ପହିଲି ନେକ୍ର କରଲି, ବ୍ୟାକ୍ର କରଲି, ବ୍ୟାକ୍ର କରି ସାରିଲା ପରେ ଏବେ ଚେଷ୍ଟ, ଚେଷ୍ଟ ପରେ ଫିର୍ ସୋଲ୍ଡର୍, ସୋଲ୍ଡର୍ ପରେ ଫିର୍ ଆମେ ଫିର୍ ଡାଉନ୍କେ ଆସ୍ମା। Thank you.
Thank you.
तो एबे मोर ऑलमोस्ट कंप्लीट हो सारलान खाली मोर पुशअप्स आउ सूर्य नमस्कार अच्छे दुईटा जिनस कलापुर मोर रुटीन के मुई वर्कआउट रुटीन के क्लोज करबी। आपन मान के वीडियोटा के लगला प्लीज कमेंट कर बतावे वीडियो कहींटा आपन मान के केंता लगला वीडियो देखला पर आपन को जिन ट्रू फीडबैकटा से शेयर करबे। आपन माने भी फिजिकल वर्कआउट करवार लगे प्लान करले कि नहीं करी ये वीडियो देखली सरला पर सेटा भी बताबे। मुई एक्सपेक्ट करूछे कि आपन माने भी निजर हेल्थ लगे निजर वर्कआउट लगे टिके टाइम दो देखिए फिट और एक्टिव रखी पार्बे। वीडियोटा बहुत लंबा वीडियो है से मुझे फॉरवर्ड करी वीडियो के मुझे आप संगे शेयर करली। तो ये चलूँ देखमा हम बाकी सब सक्सेसफुली वर्कआउट रुटीन कम्प्लीट हो गला बहुत गोटे भल लगुचे सब जिन कम्प्लीट कले गोटे विक्ट्री वाला फिलिंग हेसी कि हाँ मुझे गोटे मोर हेल्थ लगे मोर जी करवार कथा मुझे से जिनस के मुझे पूरा करली। तो आप मानक लगेगा वीडियोटा जरूर कमेंट करके बतावे चैनल के सब्सक्राइब नहीं कर लिए सब्सक्राइब कर देवे नोटिफिकेशन बेल आइकन के भी प्रेस कर देवे वीडियोटा हेल्पफुल लगेगा आगे भी शेयर करेंगे। आउ आपन मानक रिक्वेस्ट करूँ कि आप मैंने प्लीज निजर लगी वर्कआउट करवा लगे स्टार्ट करूँ गोटे पॉजिटिव डिसीजन नौत आता ही मोर वीडियो मानक देखुवे आप मानके आउ बहुत सारा वीडियोज हेल्थ रिलेटेड मुझे आनबी हेल्थ ब्यूटी न्यूट्रिशन डाइट बहुत सारा जिनटा कि आपके हेल्थ ब्यूटी वेलनेस डिजीज भी रखा लगे हेल्प करवा। आपण मैंने किसी स्पेसीफिक निज्रे जानवर लगे चाहते कमेंट करेंगे समस्त के मोर जोहार।